ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପର୍ଦିଆପାଲି ଗାଁରେ ବୃଦ୍ଧା ପେନ୍ସନ୍ ନ ମିଳିବାରୁ ଗତ 2002 ମସିହାରୁ ଲଲିତା ପ୍ରଧାନ ସହିତ 10 ଜଣ ବୁଢ଼ା ବୁଢ଼ୀ ତାଙ୍କ ଜୀବନ ସହିତ ସଂଘର୍ଷ କରୁଛନ୍ତି। କେତେ ବର୍ଷ ହେଲାନ ଆପଣଙ୍କୁ? 70। ଆପଣ ଯେନ୍ ବୃଦ୍ଧା ପେନ୍ସନ୍ ପାଇଛନ୍, ଆପଣ ପାଉଛନ୍? ନାଇଁ। ଏଥିରେ କେବେ ପଞ୍ଚାୟତରେ କିଛି ଫର୍ମ ଫର୍ମା ଦେଇଛନ୍? ମେମ୍ବର ନେଇଛି, ୱାର୍ଡ଼ ମେମ୍ବର। ଯେନ୍ ୱାର୍ଡ଼ ମେମ୍ବର ଖାଲି କାଁ କାଣା ଦେଇଛନ୍? ତାହାକୁ ଫଟୋ ଗୋଟିଏ ନେଇଛେ, ଆର୍ ଟଙ୍କା ସହି ନେଇଛେ, ହେଲା 5 ବରଷ ହେଲାନି। ଯେନ୍ ପେନ୍ସନ୍ ନେଇ ପାର, ଆପଣଙ୍କର ଅସୁବିଧା କାଁ କାଣା ହେଉଛେ? ସବୁ ଖାଇବାର ଆଡ଼ୁ ଅସୁବିଧା ହେଲା, ଜର୍ତ ପଡ଼ିଲେ ବି ଅସୁବିଧା ହେଲା, ସରକାର ବି ସବୁ ନେଲା, କେନି ଆଡ଼ୁ ସୁବିଧା ବି ନେଇ କଲା। ଏହି ପର୍ଦିଆପାଲି ଗାଁଟି ଲୋୟର ସୁକ୍ତେଲ ଡ୍ୟାମ୍ ଅନ୍ତର୍ଭୁକ୍ତ। ଯଦି ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି, ବୃଦ୍ଧା ପେନ୍ସନ୍ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା, ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧା ପେନ୍ସନ୍ ଯୋଜନା ଅଛି, ତଥାପି ଆଜି ପର୍ଦିଆପାଲି ଗାଁର ବୃଦ୍ଧାମାନେ ସେହି ପେନ୍ସନ୍ ଯୋଜନାରୁ ବଞ୍ଚିତ ଅଛନ୍ତି। ଏଥିଲାଗି ତାମାନେ ଆପଣ ସରକାର ନିହାତି କାଣ ଚାହୁଁଛନ୍? ମତେ ପେନ୍ସନ୍ ବି ଚାହିଁମୁ ଇଟା, ହଁ, ଆରୁ ଆମର ସବୁ ଯାହା ବି ଘର ଦ୍ୱାର ଯେତେ ଜଲ ବୁଡ଼ିଛେ ଆମର ବୁଡ଼ିଛେ, ସେଟା ଆମେ ସବୁ ଚାହୁଁଛୁ। ଡ୍ୟାମ୍ ଉପରେ କାଣା ପରେ ଡ୍ୟାମ୍ ଉପରେ କହୁଛୁ ଆମେ ଯେ ଆମର ସବୁ ଦେ ସୁବିଧା କ, ଆମକୁ ଘର ବାସ ଦେ, ଆମକୁ ଜମିନ ବାଡ଼ି ଦେ, ସେତ୍କି ବି ଆମର ସୁବିଧା କରିନି ପାରୁଛେ। ସେ ପର୍ଦିଆପାଲି ଗାଁର ସେହି ବୃଦ୍ଧାମାନେ ତାଙ୍କ ପଞ୍ଚାୟତ ଡୁଙ୍ଗରିପାଲିକୁ ଯାଇ ସରପଞ୍ଚଙ୍କ ଠାରୁ ବୃଦ୍ଧା ପେନ୍ସନ୍ ଫର୍ମ ଆଣି ଫିଲଅପ୍ କରିକି ସରପଞ୍ଚକୁ ଦେଇଛନ୍ତି। କିଏ 5 ବର୍ଷ ହେଲାଣି, କିଏ 10 ବର୍ଷ ହେଲାଣି, କିଏ 2 ବର୍ଷ ହେଲାଣି, କିଏ 1 ବର୍ଷ ହେଲାଣି ଦେଲେଣି, କିନ୍ତୁ ସେହି ବୃଦ୍ଧାମାନଙ୍କୁ ଆଜି ଯାଏ ପେନ୍ସନ୍ ମିଳିନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅପିଲ୍ କରୁଛି ଯେ ଲୋଇସିଆ ବ୍ଲଗ୍ର ବିଡ଼ିଓ ମିଷ୍ଟର ପିୟୁଷ ଲୋହାନଙ୍କୁ 8908269975 ନମ୍ବରରେ କଲ୍ କରି ଦବାବ ପକାନ୍ତୁ। କାଲେ ସେ ବୃଦ୍ଧାମାନେ ପେନ୍ସନ୍ ପାଇଲେ ଏହି ବୃଦ୍ଧାବସ୍ଥାରେ ଗୋଟିଏ ସୁଖମୟ ଜୀବନ ବଞ୍ଚିପାରିବେ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ ପାଇଁ।